ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରୀଙ୍କୁ ଏଣିକି ଏକକାଳୀନ ମେଧାବୃତ୍ତି ଦିଆଯିବ ପୂର୍ବରୁ ପ୍ରତିବର୍ଷ ମେଧାବୃତ୍ତି ଦିଆଯାଉଥିବା ବେଳେ ଦୁଇହଜାର କୋଡ଼ିଏ ଏକୋଇଶ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଥମ ବର୍ଷରେ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଦିଆଯିବ ୟୁଜି ମେରିଟ୍ ପାଇଁ ପୂର୍ବରୁ ପ୍ରତିବର୍ଷ ପାଞ୍ଚ ହଜାର ଲେଖାଏଁ ଦିଆଯାଉଥିଲା ଚଳିତ ବର୍ଷରୁ ୟୁଜି ପାଠ୍ୟକ୍ରମର ପ୍ରଥମ ବର୍ଷରେ ଏକକାଳୀନ ପନ୍ଦର ହଜାର ଟଙ୍କା ପ୍ରଦାନ କରାଯିବ ସେହିପରି ପିଜି ମେରିଟ୍ ବାବଦରେ ପ୍ରତିବର୍ଷ ଦଶ ହଜାର ଟଙ୍କା ଦିଆଯାଉଥିଲା ଏଣିକି ପ୍ରଥମ ବର୍ଷରେ ହିଁ କୋଡ଼ିଏ ହଜାର ଟଙ୍କା ଏକକାଳୀନ ଦିଆଯିବ ସେହିପରି ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ ବାବଦରେ ପ୍ରତିବର୍ଷ ଦଶ ହଜାର ଟଙ୍କା ଲେଖାଏଁ ମିଳୁଥିଲା ଏଣିକି ପ୍ରତିବର୍ଷ ପାଇଁ ଦଶ ହଜାର ଟଙ୍କା ହିସାବରେ ଏକକାଳୀନ ଅର୍ଥ ପ୍ରଦାନ କରାଯିବ ଉଦାହରଣ ସ୍ୱରୂପ ଚାରି ବର୍ଷ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏକକାଳୀନ ଚାଳିଶ ହଜାର ଟଙ୍କା ପ୍ରଥମ ବର୍ଷରେ ହିଁ ମିଳିଯିବ ସେହିପରି ପାଞ୍ଚ ବର୍ଷ ଡାକ୍ତରୀ ଶିକ୍ଷା ଲାଗି ଏକକାଳୀନ ପଚାଶ ହଜାର ଟଙ୍କା ପ୍ରଥମ ବର୍ଷରେ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି আও ইা আপোনাৰ জানি থে কি কৰোনা কৌশলৰ স্কুল কলেজ যাওঁ বন্দ ৰ তে যা কিছু সূত্ৰৰ সূচনা আছুৰি কি ফেব্ৰুৱাৰী প্ৰথম সপ্তাহপন হৈ পাৰে হেলে এনেই কৌশি বিধিবাইনাল ডেট ঘোষণা হৈনা আৰু বহুত জল্দি হৈ যাব যেবা হৈ যাব নিশ্চিত আমি আপোনাক জনাইদেবু কণ ৰ তাৰ কনফম ডেট খালি আশা কৰা ফেব্ৰুৱাৰী সুদ্ধা অপন হ'ব আৰু পূৰ্ব জল্দি ঘোষণা হৈ যাব তে ফেব্ৰুৱাৰী সুদ্ধা অপন হলে ভাল হ'ব কি নাই কমেণ্ট কৰি নিতি আপোনাক মতমত জনাইদেবাৰ